Hello and welcome to our channel, The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଆପଣମାନଙ୍କ ଦୋଷୀକୁ ଛଡ଼ାଯିବ ନାହିଁ। ତ ଆପଣମାନେ କାହିଁକି ଏମିତି ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ? ସ୍କୁଲ ବହିରେ ଯେଉଁ ତ୍ରୁଟି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଖପା ହେଇଛନ୍ତି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାଇଟ୍ ଆସିଛି ଯେ ଆପଣମାନଙ୍କର ଦୋଷୀକୁ ଛଡ଼ାଯିବ ନାହିଁ, ଯେଉଁଥିରେ କି ବହିରେ ଯେଉଁ ବହୁତ ସାରା ଭୁଲ ଅଛି, ସେଇ ଜିନିଷ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ସମୀକ୍ଷା କଲା ପରେ ଯାହା ବି ଯାହାର ଭୁଲ ଅଛି, ଯିଏ ଯେଉଁ ଲେବୁଲରେ ଭୁଲ କରିଛନ୍ତି, ସେଟା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଅଛି ଅପଡ଼େଟ୍। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତ୍ୟେକ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ସ୍କୁଲ ବହିରେ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀ ଖପା ଅଛନ୍ତି। ତ ହେଇଛି କ'ଣ ଦେଖିବା। ସ୍କୁଲ ପାଠ୍ୟ ପୁସ୍ତକରେ ମାଳମାଳ ତ୍ରୁଟି ଖବର ସାମ୍ନାକୁ ଆସିବା ପରେ ଗଣଶିକ୍ଷା ବିଭାଗ ଉପରେ ପ୍ରବଳ ବର୍ଷିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହିରେ ଥିବା ସାଂଘାତିକ ତ୍ରୁଟିଗୁଡ଼ିକୁ ନିଜେ ଦେଖିବା ପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନେଇ ବୈଠକ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପଚାରିଛନ୍ତି ଯେ କେଉଁ ପରିସ୍ଥିତିରେ ଏଭଳି ଭୁଲ ହେଲା, କିଏ ଦାୟିତ୍ୱରେ ଥିଲେ, କେମିତି ଯାଞ୍ଚ କରାଯାଉଥିଲା, ବିନା ପ୍ରୁଫ୍ ରିଡ଼ିଂରେ ପିଲାମାନଙ୍କୁ କେମିତି ପ୍ରକାଶ ଦିଆଗଲା ବହି। ତା ସହିତ ପିଲାଙ୍କ ଭବିଷ୍ୟତ ସହ ଖେଳିବାକୁ ଦିଆଯିବ ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଭଳି ତ୍ରୁଟିକୁ ଅକ୍ଷମଣୀୟ ଦର୍ଶାଇବା ସହିତ ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ଥିବା ନେଇ ପ୍ରମେୟରେ ଖବର ପ୍ରକାଶ ପାଇବା ପରେ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। ଅଭିଭାବକ ମହଲ ଏବଂ ଶିକ୍ଷାବିତ୍ ତୀବ୍ର ପ୍ରତିକ୍ରିୟା ଜାହିର କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି, କାରଣ ବହି ଯେତେବେଳେ ଭୁଲ ହେଉଛି, ଗୋଟେ ଗୁରୁତ୍ୱର ସହିତ ନେଇଛନ୍ତି। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପାଇଁ ଲୋକସେବା ଭବନସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆଜି ପିଲାଙ୍କ ଏସବୁ ବହି ବୁହାଯାଇଥିଲା। ଯେଉଁଠି ତ୍ରୁଟି ରହିଛି, ସେଇଠି ଚିହ୍ନଟ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନିଜେ ବସି ପ୍ରତିଟି ଭୁଲର ସମୀକ୍ଷା କରିଥିଲେ। ପିଲାଙ୍କ ପାଠପଢ଼ାରେ ଏଭଳି ଭୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସୂତ୍ର ଅନୁସାରେ, ତାଗିଦ ଭରା ସ୍ୱରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ତୃଣମୂଳ ସ୍ତରରୁ ଉପର ସ୍ତର ଯାଏଁ ଯେଉଁଠି ବି ଅବହେଳା ହେଇଛି, ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ପିଲାମାନଙ୍କ ଭବିଷ୍ୟତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାହିଁକି ଏମିତି ହେଲା, କେଉଁ ସ୍ତରରେ ଭୁଲ ରହିଲା, ସବୁର ଅନୁଧ୍ୟାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉନ୍ନୟନ କମିଶନ ଅଧ୍ୟକ୍ଷତାରେ ଏକ ତିନିଜଣିଆ କମିଟି ଗଠନ କରାଯାଇଛି। ଏହି ଉଚ୍ଚସ୍ତରୀୟ କମିଟି ପାଠ୍ୟପୁସ୍ତକର ତ୍ରୁଟିକୁ ଅନୁଧ୍ୟାନ କରିବେ। କେଉଁ ଅଧିକାରୀ ଏବଂ ସଂସ୍ଥା ଏହି ଦାୟିତ୍ୱରେ ଥିଲେ, ତାହା କମିଟି ଖୋଜି ବାହାର କରିବେ। ତା ସହିତ 7 ଦିନ ମଧ୍ୟରେ କମିଟି ତା ରିପୋର୍ଟ ଦାଖଲ କରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧା ସିଧା କହିଦେଇଛନ୍ତି। କମିଟି ରିପୋର୍ଟ ଆଧାରରେ ଦାୟୀ ଏବଂ ଅଧିକାରୀମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁଥିରେ ଦେଖିବା, 7 ଦିନରେ କମିଟିର ରିପୋର୍ଟ ଦାଖଲ କରିବେ। ତୁରନ୍ତ ତ୍ରୁଟି ସୁଧାରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ଭୁଲ ହେଲେ ପିଲାମାନେ ଭୁଲ ପଢ଼ିବେ। ଭୁଲ ଯଦି ପିଲାମାନେ ପଢ଼ିଲେ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାର ଭବିଷ୍ୟତ କ'ଣ ହେବ, ଆପଣମାନେ ଜାଣିଛନ୍ତି। ତେଣୁ ଆଶା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଗିଦଟା ରହିଛି, ଜଲ୍ଦି ଜଲ୍ଦି ବିଭାଗ ପକ୍ଷରୁ ତୁରନ୍ତ ଆପଣଙ୍କର ସମାଧାନ କରାଯାଉ। ଯଦି ନ କରାଗଲା, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତେଣୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଭିଡ଼ିଓ ଟିକେ ବହୁ ମାତ୍ରାରେ ସେୟାର କରିବେ। ଯେହେତୁ ଆମ ଚ୍ୟାନେଲଟା ପୁରା କମ୍ପ୍ଲିଟଲି ଏଜୁକେସନାଲ୍ ଚ୍ୟାନେଲ୍, ତେଣୁ ସମସ୍ତେ ଟିକେ ବହୁ ମାତ୍ରାରେ ଆମକୁ ସପୋର୍ଟ ଦିଅନ୍ତୁ, ଯାହାଦ୍ୱାରା କି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଇନଫର୍ମେସନ୍ ଆଣିବା ପାଇଁ ଚେଷ୍ଟା କରିବା। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।